ରାଜ୍ୟରେ ବଢ଼ୁଥିବା ଦ୍ୱିତୀୟ ଲହର କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ମହଲରୁ ପ୍ରୟାସ ଜାରି ରହିଛି। କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ ସାଙ୍ଗକୁ ସୀମାନ୍ତ ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟରୁ ଯେପରି ଓଡ଼ିଶାକୁ କେହି ନ ଆସନ୍ତି ସେ ନେଇ ସରକାରଙ୍କ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷକରି ପଶ୍ଚିମବଙ୍ଗରେ ଚିହ୍ନଟ ଟ୍ରିପଲ୍ ମ୍ୟୁଟେଣ୍ଟ କରୋନା ଭୂତାଣୁ ଅଧିକ ବିପଦଜନକ ହୋଇଥିବା ବେଳେ ଏହା ଯେପରି ଓଡ଼ିଶାରେ ସଂକ୍ରମିତ ନ ହେବ ସେ ନେଇ ବାଲେଶ୍ୱର ଜିଲ୍ଲା ପୋଲିସ ଓ ପ୍ରଶାସନର କାର୍ଯ୍ୟଧାରାକୁ ପ୍ରଶଂସା କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ବାଲେଶ୍ୱରରେ ପଦସ୍ଥ ପୋଲିସ ଅଧିକାରୀଙ୍କ କୋଭିଡ୍ ପରିଚାଳନା ସ୍ଥିତି ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ଏହି ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଅଭୟ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କୋଭିଡ୍ ସ୍ଥିତି ପରିଚାଳନାରେ ପୋଲିସର ସଫଳତା ପ୍ରଶଂସନୀୟ ବୋଲି କହିଛନ୍ତି। ତେବେ ଦୁଇ ଜିଲ୍ଲାର ଜନସାଧାରଣ ଧନ୍ୟବାଦର ପାତ୍ର ବୋଲି ସେ କହିଛନ୍ତି। ପୋଲିସକୁ ସହଯୋଗ କରିବା ସହିତ ସରକାରଙ୍କ କୋଭିଡ୍ ନିୟମକୁ ପାଳନରେ ଦୁଇ ଜିଲ୍ଲାର ଜନସାଧାରଣ ଉଚିତ ଦାୟିତ୍ୱ ତୁଲାଉଛନ୍ତି ବୋଲି ଶ୍ରୀ ଅଭୟ କହିଛନ୍ତି। ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ୍ ଏନ୍ଫୋର୍ସମେଣ୍ଟର ରିଭ୍ୟୁ ହୋଇଛି। ଏବେ ପର୍ଯ୍ୟନ୍ତ କୋଭିଡ୍ ଏନ୍ଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟ୍ରି ଅଛି। ଦୁଇ ଜିଲ୍ଲାରେ ପୋଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାରେ ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ୍ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ। ପୋଲିସ ସାଙ୍ଗେ ଶାସନ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରନ୍ତୁ। ସେହିପରି ଏହି କୋଭିଡ୍ ପରିଚାଳନାରେ ଜିଲ୍ଲା ପୋଲିସ ସମେତ ବାଲେଶ୍ୱରରେ 7 ପ୍ଲାଟୁନ୍ ଓ ମୟୂରଭଞ୍ଜରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି। ଉଭୟ ଜିଲ୍ଲାରେ ପୋଲିସ କର୍ମଚାରୀଙ୍କ ସମେତ ଅତିରିକ୍ତ 27 ଜଣ ପୋଲିସ ଅଧିକାରୀ ସାମୟିକ ଭାବେ ନିଯୁକ୍ତ ହୋଇଥିବା ସେ କହିଛନ୍ତି। ବିଶେଷକରି ପଶ୍ଚିମବଙ୍ଗ ସୀମା ସିଲ୍ ସାଙ୍ଗକୁ କଡ଼ାକଡ଼ି ଯାଞ୍ଚ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ଶ୍ରୀ ଜେଠୁଆ ପ୍ରକାଶ କରିଛନ୍ତି। ବାଲେଶ୍ୱରରେ ଲକ୍ଷ୍ମଣନାଥ ଓ ଉଦୟପୁର ଏବଂ ମୟୂରଭଞ୍ଜରେ ଜାମଶଳା ଓ ଶୁଳିଆପଦା ତନଖି ଫାଟକରେ ଯାଞ୍ଚ ଓ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ଏନେଇ ଦୁଇ ଜିଲ୍ଲା ସୀମାନ୍ତରେ 38 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ବ୍ୟତୀତ ଦୁଇ ଜିଲ୍ଲାର ସୀମାନ୍ତରେ ଥିବା ଗଳାବାଟରେ ଯେପରି କେହି ପଶ୍ଚିମବଙ୍ଗରୁ ନ ଆସନ୍ତି ସେ ନେଇ ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସ୍ଥିତି ଉପରେ ତୀକ୍ଷ୍ମ ଦୃଷ୍ଟି ରଖିଛି ବୋଲି ଏଡିଜି ଶ୍ରୀ ଜେଠୁଆ ସୂଚନା ଦେଇଛନ୍ତି। ଟୋଟାଲ 7 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ ଅଛନ୍ତି, 4 ପ୍ଲାଟୁନ୍ ଫୋର୍ସ ମୟୂରଭଞ୍ଜରେ ଅଛନ୍ତି। ଏକ୍ସଟ୍ରା ଅଫିସର୍ସ ଡିପ୍ଲୟମେଣ୍ଟ କରାହେଇଛି, 27 ଅଫିସର୍ସ ଆସିକରି ଜଏନ୍ କରିଛନ୍ତି ବାଲେଶ୍ୱରରେ ଆଉ ସେଇ ନମ୍ବରରେ ମୟୂରଭଞ୍ଜରେ। ୱେଷ୍ଟବେଙ୍ଗଲ ବର୍ଡ଼ର ଉପରେ 2 ମେନ୍ ଆମର ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମଶୋଡ଼ା ଆଉ ଚକ୍ସୁଲିଆପଦାରେ ଆମର ବର୍ଡ଼ର ଚେକ୍ସକୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 ଡିଫରେଣ୍ଟ ପୋଷ୍ଟ ଇନ୍ ବାଲେଶ୍ୱର ଅନ୍ ୱେଷ୍ଟବେଙ୍ଗଲ ବର୍ଡ଼ର, ଏହା ଉପରେ ଆମର କଡ଼ା ଚେକିଂ ଅଭିଯାନ ଆରମ୍ଭ କରାହେଇଛି। ମାସ୍କ ୟୁସେଜ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସରେ ଯେଉଁମାନେ ଭାଇଲେଟର୍ସ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଫର୍ଦର ଇଣ୍ଟେନ୍ସିଫାଇ କରାହେଇଛି। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ କୋଭିଡ୍-19 ସିଚୁଏସନ୍ରେ ଆମେ ଇଫେକ୍ଟିଭଲି ଟ୍ୟାକଲ୍ କରିପାରିବା ଆଉ ତାକୁ ରୋକିପାରିବା। ତା ପାଇଁ ଆମର ମୋବାଇଲ ଚେକ୍ସ ଆଉ ମୋବାଇଲ ଭେହିକୁଲାର ପେଟ୍ରୋଲିଂ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି, ସେ ମାଧ୍ୟମରେ ଆମେ ତାକୁ କଣ୍ଟ୍ରୋଲ କରିବା। ପୂର୍ବାଞ୍ଚଳ ଆଇଜିଙ୍କ ଅଫିସରେ ଏହି ସମୀକ୍ଷା ବେଳେ ଡିଜି ଓ ଏଡିଜିଙ୍କ ସମେତ ଆଇଜି ଦୀପ୍ତେଶ ପଟ୍ଟନାୟକ, ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ମୟୂରଭଞ୍ଜ ଏସ୍ପି ସ୍ମିଥ୍ ପି ପରମାର ଓ ଦୁଇ ଜିଲ୍ଲାର ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।